ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆମେ ନିମଖଣ୍ଡର ଜଣେ ବାସିନ୍ଦା ଯିଏକି ସୁରତରେ ଲେବର କାମ କରୁଥିଲେ, ସେ ସେଠି ମୃତ୍ୟୁବରଣ କରିଥିଲେ ଏବଂ ସେମାନେ ତାଙ୍କୁ ଆଣିବା ପାଇଁ ତାଙ୍କ ଡେଡ଼ବଡ଼ି ଆଣିବା ପାଇଁ ତାଙ୍କର ଘର ଲୋକ ସମର୍ଥ ନଥିଲେ ଏବଂ ମୋତେ ଜଣାଇବା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ଯାହା ହେଇପାରିବ ସେ ପଳାଇଥିଲେ, ବାକି ଆମେ ତାକୁ ସାହାଯ୍ୟ କରିକି ତାଙ୍କର ମୃତ ଶରୀର କିଭଳି ଘରକୁ ଆସିବ ସେ ବ୍ୟବସ୍ଥା କରାଯାଇଥିଲା। ହଁ, ସେ ଆସିକି ପହଞ୍ଚିଛି ସୁରତରୁ, ଗୋଟେ ଆମ୍ବୁଲାନ୍ସ ଯୋଗେ ସେ ଆସିକି ଏଠି ପହଞ୍ଚିଛି ଏବଂ ତା ବର୍ତ୍ତମାନ ଶେଷ ଗୁରୁତ୍ୱ କାର୍ଯ୍ୟ କରାଯାଉଛି।